ଈଶ୍ୱର ମନ ଦୁଃଖ ହେଲା ଡାଡି ଏମିତି ମନା କଲା ବୋଲି ଈଶ୍ୱର ୟେଲୋ କେକ୍ ଖାଇବ ହ୍ୱାଟ ସ୍ପେଶାଲ ଇନ୍ ୟେଲୋ କେକ୍ ୱାଓ ଫିଷ୍ଟ ଚାଲିଛି ତାଙ୍କର ଫିଷ୍ଟ ନା ଫିଷ୍ଟ ନୁହଁ ଇଶା ବର୍ଡ଼ସ ଦିଜ୍ ଆର୍ ବର୍ଡ଼ସ ଫ୍ରେଣ୍ଡସ୍ ଏଇଟା ଗୋଟେ ବହୁତ ହି ନିଆରା ଜିନିଷ ଇଣ୍ଡିଆରେ ଦେଖିନଥିବେ ଯଦି ବି ଦେଖିଥିବେ ବହୁତ ରେୟାର୍ ଦେଖିଥିବେ ବଟ୍ ଏଠି ଆମେ କେବେ ବି ସିଙ୍ଗିଲ୍ ପକ୍ଷୀ ଦେଖୁନା ଯେବେ ପକ୍ଷୀ ଦେଖୁ ଏମିତିଆ ହିଁ ଦେଖୁ ମାନେ ତାଙ୍କର ପୁରା ଜାତି ଭାଇ 14 ପୁରୁଷ ସହିତ ହାଇ ଫ୍ରେଣ୍ଡସ୍ ଏବେ ମୁଁ ଟିକେ କ୍ରୋଗର୍ ଆସିଛି କ୍ରୋଗର୍ରେ ଆକ୍ଚୁଆଲି କେକ୍ସ ଯାକ ବହୁତ ଭଲ ମିଳେ ତ ଈଶାକୁ ଆଜି ୟେଲୋ କେକ୍ ଖାଇବାକୁ ମନ ହେଉଛି ଏବେ ବି ମୁଁ କ୍ରୋଗର୍ର କେକ୍ ଆଣେ ନା ସେ ପୁରା ଫଟ୍ସେ ଖାଇଦେବ ଅଧାଅଧି ମାନେ ସାରିଦେବ ମୁଁ ଆପଣଙ୍କୁ ଦେଖୁଛି ୟାର ଫ୍ଲେଭର ଯାକ ବହୁତ ଭଲ ଲାଗେ କ୍ରୋଗର୍ର ସ୍ପେଶାଲି ଆଉ ଆଜି ବର୍ଷା ବହୁତ ହେଉଛି ପାଗ ବହୁତ ଖରାପ କରୁଛି ତା ଡାଡି ଆଉ ଈଶା ଗାଡ଼ିରେ ଅଛନ୍ତି ମୁଁ ଏକଲା ଆସିଛି ଇଲୋ ବାପା ଈଶା କୁଆଡେ ଯାଉଛି ଆପଣ କୁଆଡେ ଯାଉଛନ୍ତି ମ୍ୟାଡମ୍ ଟ୍ରାଫିକ ସିଗନାଲ ନ ମାନିକିରି ହଁ ଗାଡି ପୁରା ଫୋର୍ଥ ଗିୟରରେ ସେଇଠି ଭାବୁଛି ମୁଁ ଏବେ ରେକର୍ଡିଂ କଣ ସବୁ କରୁଛି ଜୁମ୍ ମିଟିଂ ଅଛି ତ ସେ ଭାବୁଛି ମୁଁ କିଛି ରେକର୍ଡିଂ ବଗେରା କରୁଛି ବୋଧେ ସେ ତାର ବସିକି ଆସିକି ହାଇ ଫ୍ରେଣ୍ଡସ୍ ଚଲେଇଛି ଆଣ୍ଡ ସି ଇଜ୍ ରିଏଲି ଭେରି ଭେରି ହ୍ୟାପି I'm waiting for my boss, Isa. Is your boss? Is your boss? Halloween. What? Isa danger. Isa iPad ରେ ଯୋଉ ଫଟୋ ବୁଥ ଅଛି ନା ଡେଞ୍ଜର ଫଟୋ ଆସୁଛି ତାକୁ ଦେଖି ଭାରି ଏକ୍ସାଇଟେଡ୍ କହୁଛି ଈଶା ଡେଞ୍ଜର ଦେଖିବ ଡେଞ୍ଜର ଦେଖନ୍ତୁ ସେ କେମିତି ଫଟୋ ନେଇଛି ତାର ନିଜର ତାକୁ ନିଜେ ଦେଖୁଛି ତାପରେ ନିଜେ କହୁଛି ସାଉଣ୍ଡ କମ ସେଥିରେ ସାଉଣ୍ଡ ଆସେନି ମାମା ଏଇଟା ଭିଡିଓ ନୁହଁ ଦିସ୍ ଇଜ୍ ଫଟୋ ମାମା ଡେଞ୍ଜର ଦେଖନ୍ତୁ କେମିତିଆ ଫଟୋ ସବୁ ଆସୁଛି ତାକୁ ଦେଖିକିରି ସେ କହୁଛି ମାମା ଡେଞ୍ଜର ପଛରେ କଣ କରିଛୁ ବେଡ୍କୁ ହଁ ବେଡ୍ ସଜା ହେଇଥିଲାଟି କଣ ସବୁ ପକେଇ ଦେଇଛୁ ବିସ୍କିଟ ଆଣିକି ପକେଇଛୁ ଏଠି ବେଡ୍ ରେ କାଇଁ ବିସ୍କିଟ ପକେଇଛୁ ଏଠି କିଏ ତତେ ଦେଲା ବିସ୍କିଟ ଡାଡି ଦେଲେ ଡାଡି ଦେଲେ ମ୍ୟାଡମ୍ ଈଶାକୁ ସମ୍ଭାଳିବାକୁ ପଡିବ ଡାଡି ଦେଇଦେଇଛନ୍ତି ବିସ୍କିଟ୍ ହିସାବକୁ
एक्सरे हेलोविन हेलोविन मिस हेलोविन मैं हेलो हाय फ्रेंड्स, वेलकम बैक टू माय चैनल। दिस इज सोफी। आई होप यू आर डूइंग रियली रियली ग्रेट। फ्रेंड्स, आज जनवरी 2 रविवार। तो आज जड़े साउथ इंडियन फ्रेंड्स मोर बहुत ही क्लोज फ्रेंड्स, फ्रेंड तो कह मोर फैमिली मेम्बर से एक्सटेंडेड फैमिली मेम्बर एठिकार। मत के लगे से ओडिया नुहंती, आम स्टेट नुहंती, केबे भी लगे से मैंने ये क्लोज मु कौन कह। मत मैंने लगती कि मोर फैमिली मेम्बर्स माँ बापा ତାଙ୍କ ପରେ ପରେ ଲାଗନ୍ତି। ମାନେ ସେ ମୋର ଏତେ କେୟାର ନେଇଛନ୍ତି ମୋର ଦିଶା ବେଳକୁ ଇଶା ବେଳକୁ। ଦିଶା ଗଲା ପରେ ତାଙ୍କ ଘରେ ହିଁ ମୁଁ ଯାଇକି ରହୁଥିଲି, ଗୋଟେ ୱିକ୍ ପାଖାପାଖି ତାଙ୍କ ଘରେ ରହିଛି। ସେ ପୁରା କମ୍ପ୍ଲିଟଲି ମୋର କେୟାର ନେଇଥିଲେ। ମାନେ ଯେମିତି ଘର ଲୋକ ନିଅନ୍ତି ନା, ଯେମିତି ଜଣେ ଗଲା ପରେ ଯେଉଁ ଗ୍ରିଫ୍ ଥାଏ, ଆଉ ଯେମିତି ଯାହା ଦରକାର, ଯେତିକି ସପୋର୍ଟ ଦରକାର ଘର ଲୋକଙ୍କର, ସେ ସେମିତି ହିଁ କରିଥିଲେ। ପୁରା ଓଡ଼ିଆ କମ୍ୟୁନିଟି ଆମର ଥିଲେ, ବାକି ସିଏ ଏତେ କେୟାର ନଉଥିଲେ ଯେ ଓଡ଼ିଆ କମ୍ୟୁନିଟି ଆମର ତାଙ୍କ ଭରସାରେ ହିଁ ମୋତେ ତାଙ୍କ ଘରୁ ଛାଡ଼ିଦେଲେ। କହିଲେ ସିଏ ଏତେ କେୟାର ନେଉଛନ୍ତି ଯେ ଆମେ ଅଧିକା ଆଉ କ'ଣ କରିପାରିବୁ। ସେ ତ ଏତେ କେୟାର ନେଉଛନ୍ତି ଏକଲା, ମାନେ ପୁରା ଆମର ଓଡ଼ିଆ କମ୍ୟୁନିଟିରେ ଏତେ ଫ୍ୟାମିଲିଜ୍ ଅଛନ୍ତି। ସେମାନେ ତାଙ୍କ ଟ୍ରଷ୍ଟ ଦେଖିକି, ତାଙ୍କର ଭଲପାଇବା ଦେଖିକିରି ମୋତେ ତାଙ୍କ ଘରକୁ ଛାଡ଼ିଥିଲେ। ସେ ଯାହା ବି ହଉ, ବହୁତ ସୁନ୍ଦର ଫ୍ୟାମିଲି ଆମର ସେତେ ବର୍ଷରୁ ଅଛି, 2012ରୁ ଏପର୍ଯ୍ୟନ୍ତ ଆମର ବଣ୍ଡିଙ୍ଗ ସେତେ ଷ୍ଟ୍ରଙ୍ଗ ଅଛି। ବହୁତ କମ୍ ଆମେ ଦେଖା କରୁ, କଥାବାର୍ତ୍ତା କରୁ, ଯେବେ ବି କଥାବାର୍ତ୍ତା କରୁ, ଯେବେ ବି ମିଶୁ, ବହୁତ ଇଣ୍ଟେନ୍ସ ମିଶୁ। ଆଉ ଦୁଇ ଜଣଙ୍କର ସୁଖ ଦୁଃଖ ସବୁ ଆମେ ମିଶିକି ସେୟାର କରୁ। ମାନେ ଏମିତି ଗୋଟେ ବଣ୍ଡିଂ ଅଛି, ଯେଉଁ କହନ୍ତି ପୂର୍ବ ଜନ୍ମର ସମ୍ପର୍କ ସେମିତି ହିଁ ଅଛି। ତ ଆଜି ତାଙ୍କୁ ଡାକୁଛି, ବହୁତ ଥର ମୁଁ ତାଙ୍କର ଯାଇଛି, ସେ ବି ଆମ ଘରକୁ ଆସିଛନ୍ତି, ବଟ୍ ମୁଁ କେବେ ରେକର୍ଡ କରିନଥିଲି, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରେକର୍ଡ କରୁଛି। ତାଙ୍କୁ ଦେଖେଇବି, ସେ ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆଜି ଆସିବେ ବୋଧେ। ଏ ସାଇଡ଼୍ ହାଏ କରୁଛି, ଆମେ ଏବେ ଗାଧିକି ଆସିଲୁ। ମୋର ଆକ୍ଚୁଆଲି ଗୋଟେ ବିଜନେସ୍ ମିଟିଂ ଥିଲା ଆଜି, ଆମେ ଆକ୍ଚୁଆଲି ଆମର ହର୍ବାଲ୍ ଲାଇଫ୍ ମୋରକୋ ଦେଶରେ ନଥିଲା, ତ ସେଥିଲାଗି ଆମେ ଏକ୍ସଟେଣ୍ଡ କରୁଛୁ ସେ କଣ୍ଟ୍ରିରେ। ସେ ଥିଲା 10 ପର୍ଯ୍ୟନ୍ତ ସେ ବିଜନେସ୍ ଥିଲା। ଆମେ ଶାୱାର ବଗେରା ନେଇକରି ପୂଜା କରିବାକୁ ଯାଉଛୁ, ତ ତାପରେ ମୁଁ ବନେଇବି। ସିଏ ସାଧା ଖାଆନ୍ତି, ତାଙ୍କ ଛୁଆ ଟିକିଏ ଆଇଁଷ ଖାଆନ୍ତି। ତା ଛୁଆଙ୍କ ପାଇଁ ନନ୍ଭେଜ୍ ଆଇଟମ୍ କରୁଛି, ଚିଙ୍ଗୁଡ଼ି ବେସର କରୁଛି, ଓଡ଼ିଆ ସ୍ପେଶାଲ, ତାଙ୍କୁ ଗୋଟେ ଓଡ଼ିଶା ଟେଷ୍ଟ ତାଙ୍କୁ ଖୁଆଇବାର ଅଛି ତାଙ୍କ ଛୁଆମାନଙ୍କୁ। ଆଉ ସେ ଦିଦି ଆଉ ସେ ଭାଇନାଙ୍କ ପାଇଁ ମୁଁ ନର୍ମାଲ୍ ସାହି ପନିର ବଟର ମସଲା ଆଉ ଭାତ ଡାଲି ସାଲାଡ଼ ଆଉ ସୋୟାବିନ ଆଳୁ ତରକାରୀ ଏମିତି ସାଧାରେ ହିଁ କରୁଛି, ବେଶୀ ଆଇଟମ୍ କରୁନି, କାହିଁକିନା ବେଶୀ ଟାଇମ୍ ବି ମୋ ପାଖରେ ନାହିଁ, ଜମା 2 ଘଣ୍ଟା ଅଛି। ତା ଭିତରେ ଯେତିକି ଯାହା ରୋଷେଇ କରିବି, କାଲି ରାତିରେ ମୁଁ ପାଏସ୍ ବନେଇକି ରଖିଦେଇଥିଲି, ତ ପାଏସ୍ ଅଛି ଆଉ କେକ୍ ମୁଁ ଷ୍ଟାର୍ଟିଂରୁ ଅର୍ଡ଼ର କରିଦେଇଥିଲି କାଲି ସନ୍ଧ୍ୟାବେଳକ ଇଶା ପାଇଁ ଅର୍ଡ଼ର କରିଥିଲି, ବଟ୍ ସେ ସମହ ଖାଇଲାନି, ତା ଦେହ ତ ଭଲ ନଥିଲା କାଲି ରାତି, ଫୁଡ଼୍ ପଏଜନ୍ ଟାଇପ୍ର ହେଇଗଲା କି ଇଣ୍ଡାଇଜେସନ୍ ହେଇଥିଲା ଭଗବାନ ଜାଣନ୍ତି। ଖାଲି ବାନ୍ତି ହିଁ କଲା, ଟୋଟାଲି କିଛି ଖାଇଲାନି, ନ ଖାଇକିରି କାଲି ଶୋଇଥିଲା। ତ ଆଜି ସେ ଭଗବାନଙ୍କ ଦେହରୁ ଠିକ୍ ଅଛି, ତ ମୁଁ ଏବେ ଯାଉଛି ପୂଜା କରିବି, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, ସେତେବେଳେ ଦେଖା କରୁଛି। ଆଉ ସେ ଆସିଲେ ଆପଣଙ୍କ ସହିତ କଥା କରୁଛି, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦିନରେ ଷ୍ଟାର୍ଟ କରିବା। ହାପି ସନ୍ଡେ ଗାଇଜ୍, ବାଏ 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 ବାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖାଉନି, ଜଷ୍ଟ ଗୋଟେ ଓଭରଅଲ୍ ଗ୍ଲିମ୍ପସ୍ ଆପଣଙ୍କୁ ଦେଉଛି। ଏଠି ମୁଁ ଚିଙ୍ଗୁଡ଼ିର ବସା ବନାଉଛି, ଯେଉଁଟାକି ଦମ୍ ଚିଙ୍ଗୁଡ଼ି ତରକାରୀ ବନାଉଛି। ତ ତା ପାଇଁକା ମୁଁ ଏଠି ଆପଣଙ୍କର ଦେଖିପାରୁଥିବେ, ପିଆଜ ଚୁନ୍ ଚୁନ୍ କରି କାଟିନେଲି, ହାଫ୍ ପିଆଜ ଆଉ 4-5 ରସୁଣ ଆପଣଙ୍କର ଛେଚିକି ପକାଇଲି, ଆଉ ସେଥିରେ ମୁଁ ସୋରିଷ ବଟା ପକାଇବି, ଆଉ ସୋରିଷ ତେଲ ପକାଇକିରି ତାକୁ ମୁଁ ଦମ୍ ମାରିବି, ଦେଖାଉଛି। ଆଉ ଏଥିରେ 3-4 କଞ୍ଚାଲଙ୍କାଙ୍କୁ ଏମିତି ହାଫ୍ ସ୍ଲିଟ୍ କରିକି ପକାଇ ଦେଉଛି, ଟିକିଏ କଞ୍ଚାଲଙ୍କା ଆଉ ରସୁଣର ଫ୍ଲେଭର୍ଟା ବହୁତ ବଢ଼ିଆ ଆସେ ନା, ତ ସେ ଆସିବା ପାଇଁକା। ଏଇଟା ବହୁତ ହି ଅସମ୍ ଲାଗେ, ଆପଣ କରିକି ଟ୍ରାଏ କରିବେ, ମୋତେ କହିବେ କମେଣ୍ଟ ସେକ୍ସନ୍ରେ କେମିତି ଲାଗିଲା କହିକିନା। ଆଉ ଟିକିଏ
ଶୁଖିଲା ଲଙ୍କା କାଶ୍ମୀରୀ ରେଡ଼୍ ମିର୍ଚ ପକାଉଛି। ଦହି ଅଳ୍ପ ଟିକିଏ ପକାଇଲି। ଦହି ଜଷ୍ଟ 1 tablespoon କି 2 tablespoon ପକାଇବା, ବେଶୀ ପକାଇବାନି। ଆଉ ଚେନ୍ନାଇ ଟମାଟୋ ମାନେ ଜଷ୍ଟ ଅଳ୍ପ ଟିକିଏକା, ଜଷ୍ଟ ଫ୍ଲେଭର ପାଇଁକା, ଯେହେତୁ ଦହି ପକାଇଛି ଆଉ ବେଶୀ କିଛି ଦରକାର ନାହିଁ। ଜଷ୍ଟ ଅଳ୍ପ ଟିକିଏ ଟମାଟୋଜ୍ ପକାଇଲି। ତାପରେ ମୁଁ ଏଠି ଆପଣଙ୍କର 2 tablespoon ସୋରିଷ ତେଲ ପକାଉଛି। ମୁଁ ମୋଷ୍ଟଲି ସୋରିଷ ତେଲ ୟୁଜ୍ କରେ, ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରେ। କେବେ ବି ରିଫାଇଣ୍ଡ ଅଏଲ୍ ୟୁଜ୍ କରେନି। ଯେଉଁମାନେ ଆପଣ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛନ୍ତି ନା, ସେମାନେ ଆକ୍ଚୁଆଲି ମାନେ ସବୁଠୁ ୱର୍ଷ୍ଟ ଅଏଲ୍ ୟୁଜ୍ କରୁଛନ୍ତି। ସେ ଯେକୌଣସି ରିଫାଇଣ୍ଡ ଅଏଲ୍ ହଉ, ସେ ଆଭୋକାଡ଼ୋ ଅଏଲ୍ ହଉ କି କ୍ୟାନୋଲା ଅଏଲ୍ ହଉ, ଯେଉଁ ବି ଅଏଲ୍ର ରିଫାଇଣ୍ଡ ଆପଣ ଯଦି ୟୁଜ୍ କରୁଛନ୍ତି, ଦ୍ୟାଟ୍ ଇଜ୍ ମୋର୍ ଡେଞ୍ଜରିୟସ୍, ଦ୍ୟାଟ୍ ଇଜ୍ ମୋର୍ ହାର୍ମଫୁଲ୍। ବିକଜ୍ ସବୁ ମିନେରାଲ୍, ଭାଇଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ପ୍ରୋସେସ୍ଡ ହେଇଗଲା, ଆଉ ରିଫାଇଣ୍ଡରେ କିଛି ନଥାଏ। ଜଷ୍ଟ ସେଇଟା ପୁରା ହିଁ ପଏଜନସ୍, ସୋ ଟ୍ରାଏ ଟୁ ଆଭଏଡ଼୍ ଦେମ୍। ଜଷ୍ଟ ର ଆପଣଙ୍କର ଯେଉଁଟା ପ୍ରୋସେସ୍ଡ ହେଇନଥିବ ଯେଉଁ ତେଲ, ତାକୁ ୟୁଜ୍ କରନ୍ତୁ, ଇଟ୍ସ ବେଟର୍। କାହିଁକିନା ତେଲରେ ବି ଆମକୁ ନ୍ୟୁଟ୍ରିଏଣ୍ଟସ୍, ଭାଇଟାମିନ୍ସ, ମିନେରାଲ୍ସ ଦରକାର। ସେଗୁଡ଼ା ଯଦି ପ୍ରୋସେସ୍ ହେଇକି ବାହାରିଯିବ, ତାହେଲେ ରିଫାଇଣ୍ଡ ଖାଇବାର କିଛି ମତଲବ ନାହିଁ। ପୁରା ଯେଉଁ କହନ୍ତି ଏମ୍ଟି କ୍ୟାଲୋରିଜ୍, ଏମ୍ଟି ହାର୍ମଫୁଲ୍ ଜିନିଷ ଯାକ ଆମେ ନେଉଛୁ। ସେଥିଲାଗି ଟ୍ରାଏ କରନ୍ତୁ ଆପଣ ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ଆପଣଙ୍କର ବହୁତ କଷ୍ଟଲି ଆସୁଛି, ଆପଣ କିଛି ନାହିଁ, ସୋରିଷ ତେଲ କି କୋଲ୍ଡ ପ୍ରେସ୍ଡ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ 2 tablespoon ଆପଣଙ୍କର ସୋରିଷ ବଟା ଆଡ଼୍ କଲି, ବେସର ବଟା ଯେଉଁଟା କହୁଛନ୍ତି ଆପଣମାନେ। ଆଣ୍ଡ ନାଓ ଇଟ୍ସ ରେଡ଼ି ଟୁ ଗେଟ୍ ଦମ୍। ତ ଫ୍ରେଣ୍ଡସ୍, ମୋର ସେପଟେ ଚିଙ୍ଗୁଡ଼ି ତରକାରୀ ବସିଛି। ଅବିକା ମୁଁ ଅଳ୍ପ ଟିକେ ହାଲକା ଫ୍ରାଏ କରିନେଉଛି ପନିର୍କୁ, ତ ସାହି ପନିର୍ ବଟର ମସଲା ବନାଉଛି। ଫ୍ରେଣ୍ଡସ୍, ମୋର ଆଟ ଟାଇମ୍ 4 ଚୁଲା ଜଳୁଛି। ଏଠି ଦେଖିପାରୁଥିବେ ପନିର ବଟର ମସଲା ବସିଛି, ଏଠି ଭାତ ବସିଛି, ଏଠି ଚିଙ୍ଗୁଡ଼ି ତରକାରୀ ବସିଛି, ଏଠି ଇନ୍ଷ୍ଟାଣ୍ଟ ପଟରେ ଡାଲି ବସିଛି। I said ki Sango will come, yeah. Then his dad said, yeah, yeah. Sango will be happy, please, yeah, wear new dress, yeah. She's like, oh, Sango will be happy, yeah. Okay, new dress, new dress. Hello. Hi Gautam. Oh, I thought of telling you to put the band and come. She might get scared. No, no, she's fine. Oh, this she's is Sango's friend. Sango's friend. Nice house you have. Wow, beautiful tent. Is this your tent? Thank you.
Isa, where is Bade Mama? She is Bade Mama. Isa is happy to have Bade Mama. You need a new mommy, right? No. तो फ्रेंड्स मोर फर्स्ट झील दिशार बहुत देह खराब होता ये डॉक्टर कहते लाइफ सपोर्ट काढ़ीदे तो मुझे दान कर दी जस्ट आपको दान करी तापर ही डॉक्टर मैंने अचानक से आसी लाइफ सपोर्ट काढ़ी देते तो कहते ना माँ कोल छुआ जाए तो सर झी मो हाथ मो कूल से गला Miss White. Orange. White. White. Blue. Blue. Miss Blue. Orange. Miss Pink. Ask your daddy. Ask your daddy to change pink. Pink. Yeah. Say light up, girl. Light up. She has to turn it off. Oh. One finger away. good girl. Good girl, Isha. Give me high five. Very good, very good. You're daddy's child. Very responsible. Right? Yeah, that is except Sophie. He got his chest 6 inches longer when Bhaiya says daddy's girl. Isha? Sleep. No. No? No. Isha, no sing, sleeping, no eating. Isha, sing. Sing a song, Isha. La, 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 la. She will say, ABCD, what to do? ABCD, what to do? Sing, ABCD, what to do? Change it from twinkle, twinkle to ABCD, what to do? Isha. ABCD she got. That's ABCD? No. That's twinkle, twinkle. Twinkle, twinkle. फ्रेंड्स एवं समस्त गलापर आम वॉलमार्ट आसीचु तो ब्लॉग टी रखुची पुणी देखा करो नेक्स्ट ब्लॉग रे टिल देन टेक केयर बाय बाय।